ପ୍ରତିଦିନ ଓପିଡି କୁ 5ଟା ପେସେଣ୍ଟରୁ ଗୋଟେ ପେସେଣ୍ଟ ନିହାତି ଏମିତି ଆସିଥିବେ ଯିଏକି ଏଇ କମ୍ପ୍ଲେନ ନେଇକି ଆସିଥିବେ, ମ୍ୟାଡାମ ମୋ ପେଟ ଚଳୁଛି, ଛାତି ପୋଡୁଛି, ଏସିଡିଟି ହେଉଛି, ଯେତେ ମେଡିସିନ ଆଣ୍ଡ ଇନୋଭି ପିଇଲିଣି ତଥାପି ବି କମୁନି। ଆପଣ ଜାଣନ୍ତି କି ଗ୍ୟାସ୍ ଆପଣଙ୍କର ପେଟର ପ୍ରୋବ୍ଲେମ ନୁହେଁ, ଆପଣଙ୍କର ଡେଲି ହ୍ୟାବିଟର ପନିଶମେଣ୍ଟ। ଆପଣଙ୍କର ଭୁଲ ଅଭ୍ୟାସ ଯୋଗୁ ହିଁ ଆପଣଙ୍କର ଗ୍ୟାସ୍ ହେଉଛି। ଖାଲି ପେଟରେ ଚା କିମ୍ବା କଫି ପିଇବା, ଡେରିରେ ଖାଇବା, ମୋବାଇଲ ଦେଖିକି ଖାଇବା, ପାଣି କମ ପିଇବା, ତେଲିଆ କିମ୍ବା ସ୍ପାଇସି ଫୁଡ ଖାଇବା, ଏହି ସବୁ ପରେ ପୁଣି ପଚାରୁଛନ୍ତି ଗ୍ୟାସ୍ କଣ ପାଇଁ ହେଉଛି? ଗ୍ୟାଷ୍ଟ୍ରିକ୍ ଆସୁନି, ଆପଣ ତାକୁ ଇନଭାଇଟ୍ କରୁଛନ୍ତି। ଏବେ ଶୁଣନ୍ତୁ ସଲ୍ୟୁସନ। ସକାଳୁ ଉଠିକି ନଖ ଉଷୁମ ଗରମ ପାଣି ପିଇବେ, ଧୀରେ ଧୀରେ ଖାଦ୍ୟ ଖାଇବେ, ଖାଲି ପେଟରେ ଚା କିମ୍ବା କଫି ପିଇବେ ନାହିଁ, ଘରୋଇ ଖାଦ୍ୟ ବେଶୀ ଖାଇବେ, ପାଣି ସଫିସିଏଣ୍ଟ ପିଇବେ। ଆଣ୍ଡ ହଁ, ଷ୍ଟ୍ରେସ୍ କୁ ଫୁଡ ଦ୍ୱାରା ହିଲ୍ କରନ୍ତୁ, ଔଷଧ ଦ୍ୱାରା ନୁହେଁ। ଏହି ସବୁ କଲେ ଆପଣଙ୍କୁ କେବେ ଗ୍ୟାସ୍ ହେବ ହିଁ ନାହିଁ। ପେଟକୁ ଶତ୍ରୁ ନୁହେଁ, ମିତ୍ର କରନ୍ତୁ। ପେଟ ଠିକ ରହିଲେ ସବୁ କିଛି ଠିକ ରହିବ। ଗ୍ୟାସ୍ ଗୋଟେ ଡିଜିଜ ନୁହେଁ, ଏହା ଗୋଟେ ୱାର୍ଣ୍ଣିଂ। ଆପଣ ଯଦି ନିଜ ନିଜ ହ୍ୟାବିଟକୁ ବଦଳାଇବେ, ତେବେ ବିନା ମେଡିସିନରେ ମଧ୍ୟ ଆପଣଙ୍କର ପେଟ ଖୁସି ରହିବ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ବହୁତ ସାରା ହେଲ୍ଦି ଟିପ୍ସ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।